ଆଜ୍ଞା ବଳଭଦ୍ର ଏଇ ଯେଉଁ କଲେ ଆମର ସିଆଡ଼େ ରତ୍ନ ଭଣ୍ଡାର, ଜଣେ ଘରେ ନାହିଁ ତା ଘରକୁ ଖୋଳତାଡ଼ କରିବା, ଏଇଟା କେଉଁ ନିୟମରେ ଅଛି ବା କେଉଁ ଶାସ୍ତ୍ରରେ ଅଛି ବା କେଉଁ ଶାସନ ପ୍ରଶାସନ ଭିତରେ ବି ଅଛି? ଜଣେ ଘରେ ପୁରୁଷ ବା ଘରେ ମୁରବୀ ନଥିଲେ ସେ ଘରେ ବି ଦେଢ଼ ବଡ଼ ଚୋର ହେଲେ ବି ତା ଘରେ ପଶିପାରୁନାହାନ୍ତି ପୋଲିସ୍। ଆଉ ଏମାନେ ଜଣେ ଠାକୁର ଘରେ ନାହାନ୍ତି, ସେ ପଦାରେ ବୁଲୁଛନ୍ତି, ଏମାନେ କେଉଁ ହିସାବରେ ଆସିକି ତାଙ୍କ ଘର ଖୋଳତାଡ଼ କଲେ, ତାଙ୍କ ଜିନିଷପତ୍ର ଦେଖାଚାହାଁ କଲେ, କ'ଣ ଆଙ୍କୁ କିଏ ସ୍ୱପ୍ନାଦେଶ କଲା? ଏଣୁକରି ଇଏ କଳିକି ଅନୁଭୂତି, ଇଏ ଗୋଟେ କଳିର ଅନୁଭୂତି। ସେ ଅନୁଭୂତିକି ପାଥକ୍ୟ କରି ଯଦି ଯେହେତୁ ବଳଭଦ୍ର ବଡ଼, ଏମାନଙ୍କ ଯେଉଁ ବଡ଼ ଭାଇଙ୍କ ମନରେ ଟିକିଏ ରୋଷ ଆସିଲା, ସେ ସେଇ ଯେଉଁ କିଛି ଚେତନା ଦେବା ପାଇଁ ସମାଜରେ ସେ କାମ କରିଥାଇପାରନ୍ତି ବୋଲି ଆମେ ଭାବୁଛୁ। ଏକ ପ୍ରକାର ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଘରେ ମୁରବୀ ନଥାଏ ରକ୍ତ ଭଣ୍ଡାର ଖୋଲିବା ରାଜ୍ୟ ସରକାରଙ୍କର ଭୁଲ ନିଷ୍ପତ୍ତି ହୋଇଗଲା କି? ନିଶ୍ଚିତ, କାହିଁକି ଏଇ ନିଷ୍ପତ୍ତିଟା ସେ ଯେତେବେଳେ ରତ୍ନ ଭଣ୍ଡାର ଖୋଲିଲେ, କାହିଁ କ'ଣ ଏଇ ଆଠ ଦିନ ଏପଟ ସେପଟ ଭିତରେ ଆଠ ଦିନ ଭିତରେ ଖୋଲିବାର ଥିଲା, ଆଠ ଦିନ ବାହାରେ ଖୋଲିଥିଲେ ହେଇନଥାନ୍ତା? କେତେ କାମ ପାଇଁକି ତ ରତ୍ନ ଇଏ ଆମର ଶ୍ରୀମନ୍ଦିର ବନ୍ଦ ହେଉଛି ଏବଂ ଇଏ ହେଉଛି, କ'ଣ ଏଇ ରତ୍ନ ଭଣ୍ଡାର ସେମାନେ ଥିଲାବେଳେ କ'ଣ କିଛି ତିନି ଦୁଆର ବନ୍ଦ କରି ଗୋଟେ ଦୁଆରେ ଭକ୍ତଙ୍କୁ ଛାଡ଼ିକି ରତ୍ନ ଦୁଆର ଖୋଲିପାରିନଥାନ୍ତେ? ଆଜି ଜନପ୍ରିୟ ନେତା ସୁର ଭାଇଙ୍କର ଜନ୍ମଦିନ ଗଲା, କ'ଣ କହିବେ ତାଙ୍କ ଜନ୍ମଦିନ? ଆଜ୍ଞା ସେ ତ ଜଣେ ଜନପ୍ରିୟ ନେତା ହେଇକି ଅଛନ୍ତି, ବର୍ତ୍ତମାନ ତାଙ୍କର ବୟସ ଯେତିକି ବଢ଼ି ଚାଲିଛି ସେ ସେତିକି ଭିତରେ ଭିତରେ ଆନନ୍ଦ ଉଲ୍ଲସିତ ହେଇ କାହାକୁ କ'ଣ କହୁଛନ୍ତି ତାହାର ଆଉ କିଛି ହିସାବ ନାହିଁ। ଯାହା ହେଲେ ସେ ଜଣେ ନିଚ୍ଛକ ନେତା ଏବଂ ଭଲ ନେତା। କେମିତି ଦେଖୁଛନ୍ତି ସେ ରାଜନୀତି କେମିତି ଦେଖୁଛନ୍ତି ନା ଗୋଟେ ଜନପ୍ରିୟ ଦେଖୁଛନ୍ତି? ଜନପ୍ରିୟ ନାହିଁ, ତାଙ୍କର ଜନପ୍ରିୟତା ଅଛି, ରାଜନୀତିକି ସେ ଆଉ ସେତେଟା ଇଏ ଦେଉନାହାନ୍ତି, କିନ୍ତୁ ସିଏ ସେଇ ଭୁବନେଶ୍ୱରରେ ଜନପ୍ରିୟ ନେତା ହିସାବରେ ରହିଛନ୍ତି, ରହିବେ। ଆପଣଙ୍କର ତାଙ୍କ ପ୍ରତି କ'ଣ ଆଶୀର୍ବାଦ ରହିବ, କେମିତି ଭଲ ପାଇବା? ନା ନା, ଆମେ ଏତିକି କହିବୁ ସିଏ ସେମିତି ଆମେ କ'ଣ ଆଶୀର୍ବାଦ ଦେବୁ? ତାଙ୍କ ପ୍ରତି ବହୁ ସାଧୁ ସମାଜ ବ୍ରାହ୍ମଣ ସମାଜ ସମସ୍ତଙ୍କର ଆଶୀର୍ବାଦ ଅଛି, ସିଏ ସେହି ଆଶୀର୍ବାଦକୁ ପାଥ କରି ସେ ଆଗାମୀ ଜୀବନଯାପନ ତାଙ୍କର ସୁଖମୟ ହେଉ ଏବଂ ପୂର୍ଣ୍ଣ ଆଶୀର୍ବାଦ ପାଇକି ସିଏ ତାଙ୍କର ମାନେ ବୟସ ଉତ୍ତର ହେଇକି ତାଙ୍କ କାର୍ଯ୍ୟକଳାପ କରନ୍ତି। କେବେ କେବେ ଆସି ଆପଣଙ୍କ ସହିତ ବସନ୍ତି? ହଁ ହଁ, ଏମିତି ଆମ ସାଙ୍ଗରେ ଭେଟାଭେଟି।